नमस्कार, आम स्वतंत्र उपस्थापना को स्वागत मुजागृति। बढ़ी चली कोरोनार काया आ बढ़ी चली कोरोना को नहीं आपण मनर प्रश्न ए समस्त प्रश्नर उत्तर आम आपको ए कार्यक्रम मध्यम देवाई चेष्टा करूँ। आसतु ताल आरंभ कर स्वतंत्र उपस्थापना कोरोना कंट्रोल रूम। କାହାକୁ ଅଛପ ନାହିଁ, କରୋନା ବର୍ତ୍ତମାନ କାୟା ବିସ୍ତାର କରି ଚାଲିଛି। ରାଜ୍ୟରେ ଘନାଉଛି ବିପଦ, ସାମାନ୍ୟ ଅସାବଧାନ ହେଲେ ଆସିପାରେ ବଡ଼ ବିପଦ। ସଚେତନ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ଆପଣଙ୍କ ନିକଟରେ ରହି ଆସିଛି। କରୋନାର ମୁକାବିଲା ଲାଗି ଆପଣଙ୍କର ମନରେ କିଛି ପ୍ରଶ୍ନ ଥାଇପାରେ, ଏଥିଲାଗି ଆମେ ଆପଣଙ୍କ ଲାଗି ଏ କାର୍ଯ୍ୟକ୍ରମ ନେଇ ଆସିଛୁ। ଆପଣ ସିଧାସଳଖ ପଚାରିପାରିବେ ଆପଣଙ୍କ ମନରେ ଥିବା ପ୍ରଶ୍ନ ଏବଂ ସିଧାସଳଖ ଉତ୍ତର ରଖିବେ ବିଶେଷଜ୍ଞ। ଆପଣମାନେ ପ୍ରଶ୍ନ ପଚାରିବା ପାଇଁ ଦୁଇ ଗୋଟି ନମ୍ବର ବ୍ୟବହାର କରିପାରିବେ। ଦୁଇଟି ଫୋନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ, 06742601453। ଆଉ ଗୋଟେ ନମ୍ବର ହେଲା 06742601456। ଏଇ ଦୁଇଟି ଫୋନ୍ରେ ଆପଣ ଆପଣଙ୍କର ପ୍ରଶ୍ନ ରଖିପାରିବେ, ଆମକୁ କଲ୍ କରିପାରିବେ। ଆମେ ନିବେଦନ କରି ରଖୁଛୁ ଆପଣଙ୍କୁ ସଂକ୍ଷିପ୍ତରେ ପ୍ରଶ୍ନ ପଚାରନ୍ତୁ ଏବଂ ପ୍ରସଙ୍ଗ ଭିତ୍ତିକ ରଖନ୍ତୁ। ଆମେ COVID-19କୁ ନେଇ କାର୍ଯ୍ୟକ୍ରମ କରୁଛୁ ଏବଂ ଏ ସମ୍ବନ୍ଧୀୟ ପ୍ରଶ୍ନ ହିଁ ଆପଣ ପଚାରନ୍ତୁ। ତେବେ ଆମ ସହିତ ଆଜି ଜଣେ ବିଶେଷଜ୍ଞ ଅଛନ୍ତି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ସେ ହେଉଛନ୍ତି ପ୍ରଫେସର ବିୟତ ପ୍ରଜ୍ଞା ଆଚାର୍ଯ୍ୟ, ଅଛନ୍ତି ବାୟୋକେମିଷ୍ଟ୍ରି ପ୍ରଫେସର। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରତିକ୍ରିୟା ରହିବ, ବର୍ତ୍ତମାନ ବିଶ୍ୱରେ ଯେଉଁ ସ୍ଥିତି ରହିଛି ଏବଂ ଭାରତରେ ଯେଉଁ ସ୍ଥିତି ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି କରୋନାକୁ ନେଇ? ବର୍ତ୍ତମାନ ଏହା ତ ପାଣ୍ଡେମିକ ବୋଲି ଡିକ୍ଲେୟାର କରାହେଲାଣି, ଆଉ ଲକଡାଉନ ବି ହେଇଛି। ଏଇଭଳିଆ ଆମର ଜୀବନ ଅବଧି ମଧ୍ୟରେ ପ୍ରଥମ ବଢ଼ି ଚାଲିଛି। ତେବେ ଭାରତରେ ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି। ଆମର ଯେଉଁ ଲକଡାଉନଟା କରାହେଇଛି, ବୋଧହୁଏ ତାହା ଫ୍ଲାଟେନିଂ ଦ କର୍ଭ, ଯେଉଁ ଜିନିଷ ଆମର ଚାଲିଛି, ଯେଉଁ କନସେପ୍ଟ, ଯେ ମାନେ ଯଦି ଆମେ କିଛି ନ କରିବା, ନିରାକରଣ ନ କରିବା, ତାହେଲେ ବହୁତ ଜଲ୍ଦି ବହୁତ ମୃତ୍ୟୁ, ବହୁତ କ୍ୟାଜୁଆଲିଟି ହେଇପାରେ, ଆଉ ରୋଗ କେଉଁ ଦିଗ ନେବ ଜଣାପଡ଼ିବନି। କିନ୍ତୁ ଏଇଭଳିଆ ଲକଡାଉନ କଲେ ହୁଏତ ଆମେ ଟିକେ କମେଇ ଦେଇପାରିବା, ଆଉ ମାନେ ଧୀର କରିଦେଇପାରିବା ଗତିଟା, ଆଉ ବହୁତ କିଛି କ୍ୟାଜୁଆଲିଟି ବି କମ୍ ହେଇଯାଇପାରେ। ତେଣୁ ମୁଁ ଭାବୁଛି ଭାରତରେ ସରକାର ଯାହା ପଦକ୍ଷେପ ନେଇଛନ୍ତି, ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପମାନ ସବୁ ନେଇ ଚାଲିଛନ୍ତି, ତାହା ଖୁବ୍ ଭଲ ଫଳପ୍ରସୂ ହୋଇଛି, ଆଉ ମୋଟାମୋଟି ଭାବରେ ବହୁତ କଣ୍ଟ୍ରୋଲରେ ଅଛି। ନିହାତି ସଙ୍ଗରୋଧ ଏବଂ ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର କରୋନାକୁ ମାତ ଦେବା ପାଇଁ ହେଲେ। ଜଣେ ଦର୍ଶକ ଆମ ସହିତ ଅଛନ୍ତି କଟକରୁ, ଆମକୁ ଗୋକୁଳାନନ୍ଦ କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ। ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ଆମ ଝିଅକୁ 6 ବର୍ଷ, ତାକୁ 3 ଦିନ ହେଲା କାଶ ହଉଛି। ଆଜ୍ଞା କୁହନ୍ତୁ। ଝିଅକୁ 6 ବର୍ଷ, 3 ଦିନ ହେଲା କାଶ ହଉଛି। ଖାଲି କାଶ ହଉଛି ନା ଆଉ କିଛି ଲକ୍ଷଣ ବି ରହୁଛି? କାଶ ଖାଲି ହଉଛି, ଜ୍ୱର ଟିକେ ଆସିଲା, ଜ୍ୱର ସିରପ ଦେଲାଠୁ କମି ଯାଉଛି। ପ୍ରଫେସରଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଫେସର ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଆପଣ ଶୁଣିଥିବେ ଯେ ଜଣେ ଦର୍ଶକ ତାଙ୍କର ଉଦ୍ବେଗ ରଖୁଥିଲେ, ଛୋଟିଆ ଝିଅଟିଏ, ତାଙ୍କର ତାକୁ କାଶ ହଉଛି, 3 ଦିନ ହେବ ଏବଂ କିଛି ମାତ୍ରାରେ ଜ୍ୱର ହଉଥିଲା, ବର୍ତ୍ତମାନ କମିଯାଇଛି। ଲକ୍ଷଣକୁ ନେଇକରି ସେ ଉଦ୍ବେଗ ପ୍ରକାଶ କରୁଛନ୍ତି, କରୋନା ନୁହେଁ ତ, ଇଏ ଭୟ ଆଶଙ୍କା ତାଙ୍କ ଭିତରେ ଅଛି। ଶ୍ୱାସକଷ୍ଟ ଅଛି କି? ଶ୍ୱାସକଷ୍ଟ ଅଛି କି ଝିଅର? ଗୋକୁଳାନନ୍ଦ, ଆପଣ ଆମକୁ ଯଦି ଶୁଣିପାରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହଉଛି କି ଝିଅଙ୍କୁ? ଝିଅଙ୍କ ମେଡିସିନ ସିରପ ଦେଇଦେଲାଠୁ କମି ଯାଉଛି, କାଲି ରାତି ସାରା ଶୋଇଲାନି, ଆଜି ଟିକେ ସକାଳେ ଭଲ ଅଛି, କାଶ ଟିକେ କମିଛି। ନିଶ୍ୱାସ ନେଇ ପାରୁଛନ୍ତି ସେ ଠିକ ଭାବରେ? ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁଛି ଠିକ ରେ, ଖାଉଛି ହଉଛି ସବୁ। ପ୍ରଫେସର ଆଚାର୍ଯ୍ୟ, ତା ଦେହରେ କୌଣସି ଅସୁବିଧା ନାହିଁ? ଦେଖନ୍ତୁ, ସାଧାରଣ ଥଣ୍ଡା ଜ୍ୱର କାଶଟେ ହେଇପାରେ, ଆଉ ଟିକେ କିଛି ଦିନ ଅବଜର୍ଭ କରନ୍ତୁ, ମାନେ ନିଜର ନଜରରେ ରଖନ୍ତୁ ଝିଅକୁ, ତାପରେ ଯଦି ନ କମିଲା ହୁଏତ ପାଖ ପେଡିଆଟ୍ରିସିଆନ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇ ଟିକେ ଦେଖେଇଦେବେ, ସେ ତାପରେ ମାର୍ଗଦର୍ଶନ କରିବେ। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ, କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏବଂ ଥଣ୍ଡା କାଶ ମାତ୍ର ହୋଇପାରେ, ଗୋଟିଏ ଦୁଇ ଦିନ ଅପେକ୍ଷା କରିବାକୁ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ପ୍ରଫେସର ଆଚାର୍ଯ୍ୟ, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଗତକାଲି କେନ୍ଦ୍ର ସରକାର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ଜଣେ ସାମ୍ବାଦିକ ଉଦ୍ବେଗ ପ୍ରକାଶ କରିଥିଲେ ଓଡ଼ିଶାରେ କେତେ ଟେଷ୍ଟ କିଟ୍ ଆଭେଲେବୁଲ ଅଛି ଏବଂ କେମିତି କ'ଣ ପ୍ରକ୍ରିୟା ଚାଲିଛି, ଲୋକଙ୍କୁ ଠିକ୍ ଭାବରେ ଟେଷ୍ଟ କରାଯାଉଛି ନା ନାହିଁ, ୟାକୁ ନେଇକରି କ'ଣ ସ୍ଥିତି ରହିଛି ଟିକେ ଦର୍ଶକଙ୍କୁ କହିବେ। ହଁ, ନିଶ୍ଚୟ। ଆମର ସରକାର ଡେଫିନେଟଲି, ଏଇଟା ଗୋଟିଏ ଯେଉଁ କନଫର୍ମେଟରୀ ଟେଷ୍ଟ ହେଉଛି ସେଇଟା RT-PCR। RT-PCR ଏପର୍ଯ୍ୟନ୍ତ ରସ୍ କମ୍ପାନୀ ହିଁ ଲଞ୍ଚ କରିଛି ତା କିଟ୍, ଯେଉଁଟାକି ଆମେରିକାରୁ ଆସୁଛି, ଆଉ ତା ପାଇଁ ପୁରା ଏଣ୍ଟାୟର ୱାର୍ଲଡ ତାକୁ ମାନେ ମାଗୁଛନ୍ତି। ତେଣୁ ଏଇ ଟେଷ୍ଟ କରିବାଟା ଏତେ ସହଜ ସାଧ୍ୟ ନୁହେଁ, ତେଣୁ ଆମେ ଫାର୍ଷ୍ଟ ସ୍କ୍ରିନିଂ କରିକି ନେଉଛୁ, ଆଉ ତାପରେ ଯେଉଁଗୁଡ଼ାକ ମୋଷ୍ଟ ସସ୍ପେକ୍ଟେଡ୍ କେସ୍ ତାକୁ ପଠାଯାଉଛି RMRC, ନହେଲେ ବର୍ତ୍ତମାନ ଏମ୍ସର ଆଉ ଗୋଟେ କେନ୍ଦ୍ର ହୋଇଛି ଯେଉଁଠି ଟେଷ୍ଟିଂ ହୋଇପାରୁଛି, ଏଇ RT-PCR ସେଇ ଟେଷ୍ଟଟା ହୋଇପାରୁଛି। ଏବେ ଆମ ନିଜସ୍ୱ କିଟ୍ ବି ତିଆରି ହୋଇଛି ଭଗବାନଙ୍କ କୃପାରୁ। ପୁନେର ଜଣେ ଲେଡି ସାଇଣ୍ଟିଷ୍ଟ, ସେ ଡକ୍ଟର ମିନାଲ, ସେ ଏଇ କିଟ୍ ପ୍ରପୋଜାଲ ଦେଇ ତା ପରଦିନ ତାଙ୍କର ଛୁଆକୁ ଡେଲିଭରି କରେଇଲେ। ସେ କହିଲେ ମୁଁ ଫାର୍ଷ୍ଟ କିଟ୍ ଡେଲିଭରି କଲି, ତାପରେ ଛୁଆ ଡେଲିଭରି କଲି, ଯାହା ହଉ ସେଇଟା ଗୋଟେ ଶୁଭ ସୂଚନା। ଆଉ ଅନେକ ମାତ୍ରାରେ ସେ ଆମକୁ ବହୁତ ହେଲ୍ପଫୁଲ୍ ହେବ, ବହୁତ ସହାୟକ ହେବ। ତେଣୁ ଆମର ଏଇ ଟେଷ୍ଟ ପ୍ରକ୍ରିୟାଟା ନିଶ୍ଚୟ ତ୍ୱରାନ୍ୱିତ ହେବ। ଦେଖିବାକୁ ଗଲେ ଇଣ୍ଡିଆରେ ଆମର ଟେଷ୍ଟଟା ବହୁତ ବେଶୀ ହେଇନି, ଆମର 1 ମିଲିୟନରେ 4 ଟେଷ୍ଟ ହେଉଛି, ସେଇ ଏତେ କମ୍ ମାତ୍ରାରେ ହେଉଛି, ଯେଉଁଟାକି ଆମେରିକା ଓ ୟୁକେ ଆଦିରେ ଅଧିକା ଟେଷ୍ଟ ହେଇଛି। ଉତ୍ତର ନେବି ପ୍ରଫେସର ଆଚାର୍ଯ୍ୟ ଆପଣଙ୍କଠାରୁ, କିନ୍ତୁ ଜଣେ ଦର୍ଶକ ଆମ ସହିତ ବିକେ ମଲ୍ଲିକ ଭୁବନେଶ୍ୱର ଆମ ସହିତ ବର୍ତ୍ତମାନ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ। 3 ଦିନ ହେଲା ମତେ ବୋଧେ ଗ୍ୟାଷ୍ଟ୍ରିକ ହେଇଛି, ଗ୍ୟାସ ହଉଛି, ଓଜନ ଲାଗୁଛି, ତଣ୍ଟି କିନ୍ତୁ ଜାମ ଲାଗୁଛି ଟିକେ। ପ୍ରଫେସର ଆଚାର୍ଯ୍ୟ, ଆଉ ଥଣ୍ଡା ଜ୍ୱର କିମ୍ବା କାଶ ଏଇଭଳିଆ କିଛି ଲକ୍ଷଣ? ହ୍ୟାଲୋ, କିଛି ହ୍ୟାଲୋ, ନାକରୁ ପାଣି ବୋହୁନି, ଗ୍ୟାଷ୍ଟ୍ରାଇଟିସ ରେ ବି ଆପଣଙ୍କର ତଣ୍ଟି ପାଖରେ ଜାମ ଏମିତି ଲାଗେ, ତେଣୁ ଆପଣ ବରଂ ଗ୍ୟାଷ୍ଟ୍ରାଇଟିସ ର ଟ୍ରିଟମେଣ୍ଟ ନିଅନ୍ତୁ, ଏଇଟା ଡରିବାର କାରଣ ନୁହେଁ। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ କଥା ପ୍ରଫେସର ଆଚାର୍ଯ୍ୟ ମଧ୍ୟ ଆପଣଙ୍କ ପାଖରେ ରଖୁଥିଲେ। ତେବେ ପ୍ରଫେସର ଆଚାର୍ଯ୍ୟ, ଉଦ୍ବେଗର ବିଷୟ ହେଉଛି ମହଙ୍ଗା ରହୁଛି ଟେଷ୍ଟ କିଟ୍, ବହୁତ ଲୋକ ଏନେଇ ପ୍ରଶ୍ନ ଉଠାଉଛନ୍ତି, ୟାକୁ ନେଇକରି ଟିକେ ସ୍ପଷ୍ଟ ଚିତ୍ର ରଖିବେ କି? ହଁ, ବର୍ତ୍ତମାନ ଯେହେତୁ ବାହାରୁ ଆସୁଛି, ବାହାର ଦେଶରୁ ଆମେରିକାରୁ ଆସୁଛି କିଟ୍ଟା, ସେଇଟା ଆମକୁ ବହୁତ ଅଧିକା ପଡ଼ୁଛି। ଏବେ ଆମର ଇଣ୍ଡିଆରେ ଯେଉଁ ପୁନେର କିଟ୍ ଏବେ ଲଞ୍ଚ ହୋଇଗଲା, ତାହା ବହୁମାତ୍ରାରେ ଏବେ ପ୍ରଡକ୍ସନ୍ ବି ଚାଲିଛି, ୱିକେଣ୍ଡରେ ବି ସାଇଣ୍ଟିଷ୍ଟମାନେ ଆଣ୍ଡ ଟେକ୍ନିସିଆନମାନେ ସବୁ କାମରେ ଲାଗିଛନ୍ତି, ବହୁତ ଜଲ୍ଦି ଆମର ଅନେକ ୟୁନିଟ୍ କିଟ୍ ଆସିଯିବ ମାର୍କେଟକୁ, ଆଉ ୟା ବ୍ୟତୀତ ଅନ୍ୟ କମ୍ପାନୀର ମେସିନ୍ ବି ସବୁ ଆସିଯିବ। କିନ୍ତୁ ଅସୁବିଧା କ'ଣ ହେଉଛି, ଏଇ ଯେଉଁ ମଲିକୁଲାର ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଏଇଟା ସେଟ୍ଅପ୍ କରିବା ଏତେ ସହଜ ନୁହେଁ, ତେଣୁ ଆମର ଟେଷ୍ଟ ସେଣ୍ଟର ବି ବହୁତ କମ୍, 118 ମାତ୍ର ସେଣ୍ଟର୍ସ ଏବେ ମାତ୍ର କିଛି କିଛି ପ୍ରାଇଭେଟ୍ ଲ୍ୟାବ୍କୁ ଆମର ଦିଆହେଉଛି ଚାନ୍ସ। ଆଉ ୟା ପାଇଁ ଆମର ବାୟୋଲେବଲ୍ ସେଫ୍ଟି ଆଟ୍ଲିଷ୍ଟ ଲେଭେଲ 2 ଥିବା ଦରକାର, ଦେନ୍ ଆମର ସେଫ୍ଟି ଚାମ୍ବର ରହିବା ଦରକାର, ସେଇଭଳିଆ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟ ରହିବା ଦରକାର, ଟେକ୍ନିକାଲ ମାନେ ଲୋକମାନେ ବହୁତ ସ୍କିଲ୍ଡ ରହିବା ଦରକାର। ଏ ଯେଉଁ ସ୍କିଲ୍ ନଥିଲେ ବି ଆମେ ହଠାତ୍ ଆଣି ମେସିନ୍ ବସେଇଦେଲେ ବି କିଛି ଲାଭ ନାହିଁ, ଡକ୍ଟର୍ସମାନେ ବି ଟ୍ରେଣ୍ଡ ହେବା ଦରକାର, ଆଉ ଟେକ୍ନିସିଆନ୍ସମାନେ ବି ଟ୍ରେଣ୍ଡ ହେବା ଦରକାର। ତ ଖାଲି ଆପଣ ଭାବିଦେବେ କି କିଟ୍ ମିଳୁନି କି ମେସିନ୍ ମିଳୁନି, ସେ ବି ନୁହେଁ। ଯେହେତୁ ମଲିକୁଲାର ଡାଇଗ୍ନୋଷ୍ଟିକ୍ସଟା ଏକଦମ୍ କନଫର୍ମେଟରୀ, କିନ୍ତୁ ଆଜି ଯାଏଁ ତା ଉପରେ ଏତେ ଆମେ ଜୋର୍ ଦେଇନଥିଲୁ, କାରଣ ଆମର ରୋଗ ଏତେ ବହୁଳ, ଅନ୍ୟ ପ୍ରକାରର ରୋଗ ଯେଉଁଟା ପାଇଁ ଆମର ମଲିକୁଲାର ଡାଇଗ୍ନୋଷ୍ଟିକ୍ସ ଦରକାର ହେଉନଥିଲା ବିଶେଷ, କିନ୍ତୁ ଏବେ ତାର ଡିମାଣ୍ଡ ହେଉଛି RT-PCR, ତେଣୁ ଟିକେ ଆମକୁ କଷ୍ଟ, ଏଇ ଟ୍ରାନ୍ଜିସନ୍ ଫେଜ୍ଟା କଷ୍ଟ ସମ୍ଭାଳିବାକୁ ପଡ଼ିବ, କିନ୍ତୁ ଶୀଘ୍ର ସରକାର ଓ ସାଇଣ୍ଟିଷ୍ଟମାନେ ଡକ୍ଟର୍ସମାନେ ଆଗକୁ ଆସି ଏହା ନିଶ୍ଚୟ ସମାଧାନ କରି ହିଁ ଦେବେ।
निहाती तबे कोरोना कुने ओडिसा स्थिति दर्शमुनि जदि हम करबा तीन जन जक जो माने पॉजिटिव अछंती से माने भुवनेश्वर प्रश्न भुवनेश्वर बोध से तबे अधिक आछि संतोष अछंती हम सहित जे कि भुवनेश्वर कलर अछंती हेलो प्रणाम वैज्ञानिक आचार्य ताको मोर प्रश्न अछि जे वर्तमान मोस्ट ऑफ द डॉक्टर्स माने आछंती कम्युनिटी माने सहित संस्पर्श रे तेनो प्रकृत रे जदि डायग्नोसिस ता ठीक प्रॉपर्ली न होए तबे जो थर्ड केस ता हमर जहां हेइछि कम्युनिटी स्प्रेड होवाटा स्वाभाविक तेणु के डॉक्टर कर भूमिका कौन डॉक्टर को भूमिका होची प्रथमे निजर सेफ्टी डॉक्टर को कर्तव्य होची आग निज सेफ्टी देखिबे समस्त को पीपी तो जोगे हबनी किंतु एटलिस्ट ट्रिपल लेयर मास्क पिंधिबे आउ जोठे हेड वॉश करी हबनी हेड गियर पिंधंतु फुल ड्रेस पिंधंतु आउ से सब को डिस्कार्ड करंतु जदि क्लॉथ मास्क हेतो ताको धोई किरि आउ थरे रियूज करि परिबे जदि आपणकर N95 मास्क हेतिबो ताको आपण एबे नुवा मेथड आछि हॉट एयर ओवन भी यूज करि परिबे कारण N95 मास्क रो क्राइसिस रहिछि आउ माने जथा संभव निज को सोशल डिस्टेंसिंग सहित प्रॉपर केयर नै पेशेंट मान को देखिबे सेटा डाक्टर मानकर कर्तव्य आउ से माने अन्य मान को अवेयर भी करेबे तांकर पैरामेडिक्स नर्स आउ टेक्नीशियंस इवन अटेंडेंट ए मानकर भी दायित्व निश्चय नबाक पड़िबो प्रोफेसर आचार्य जेतेबेले भूताणु जनित संक्रमण कथा आमे आलोचना करू छे सेतेबेले वैक्सीन बा प्रतिषेधकर नाम आगे आसुची विश्व केते तैयार अछि कोरोना रो मुकाबला पई वैक्सीनेशन पई हाँ एक्चुअली वैक्सीन तैयारी करिबा तो कष्ट कष्टसाध्य तापरे आमर एफडीए अप्रूवल पाइबा पई अनेक टाइम लाग जाय कारण आमर विभिन्न लेवल रो टेस्टिंग हेला परे आमर जाय अप्रूवल मिले तो यही जो एफडीए अप्रूवल टा एबे केते स्टेप्स आमे इग्नोर करिकि भी अप्रूवल दिया हबो बोली कहा जाउछि अमेरिका रे चालिछि तंकर वैक्सीन रो माने खोजबिन चालिछि एही समय रे आमर यूनिवर्सिटी ऑफ हैदराबाद रो जने साइंटिस्ट सीमा मिश्र से डिक्लेअर करछन्ती जे से माने कंप्यूटेशनल मेथड यूज करिकि गोटे वैक्सीन रो पोटेंशियल वैक्सीन तयार करि परछन्ती आ जहा को से माने शीघ्र लॉन्च करिवे केबे लॉन्च एबे पर्यंत ऑफिशियली अनाउंस तो हेनी किंतु निश्चय एटा गोटे आमर किरण माने आशार किरण निश्चय देखौछि वैक्सीन टा वायरल डिजीज पई टिए कष्ट कारण वायरस गुड़ाक खूब जल्दी जल्दी म्यूटेशन कर जाते म्यूटेशन माने कौन आमर वायरस भितर डीएनए थाए ना आरएनए थाए ये जो कोविड 19 रे आरएनए थाए अच्छा ये जो आरएनए वायरस माने बहुत जल्दी म्यूटेट कर जाते माने म्यूटेशन माने तांकर जेनेटिक मेकअप टा चेंज हो जाए तेणु आपण जो जेनेटिक मेकअप देखिकी आरंभ करते वैक्सीन से वैक्सीन तो तैयारी होगला किंतु सेटा सही टाइम भितर वायरस तो निजी एमती चेंज कर देती है से वैक्सीन ना तो काम करनी तो फ्रेश कोविड 19 आपण केस पाथे एबे पर्यंत 40 प्रकार म्यूटेशन देखा देछि वायरस रे किंतु सुखर विषय एया जे से म्यूटेशन गुडा एते भी अनस्टेबल करिनी वायरस को तथापि एबे पर्यंत दुटा स्ट्रेन मेजर स्ट्रेन देखा जाउछि आउ साइंटिस्ट माने होपफुल अछन्ति जे वैक्सीन गोटे से माने तयारी करि परिबे तबे से सबो तयारी होबा आउ मास स्केल रे त माने आपनक लक्ष लक्ष यूनिट कहंतु माने कोटि कोटि यूनिट तयारी करी लोकों को दबा भितरे निश्चय 6 मास रो 8 मास रो गैप तो लागी जीवो प्रोफेसर प्रज्ञा आचार्य एठी गोटे जिंसो आमे देखु छे जतेबेले आमे भारत कथा कहु छे बहुत प्रकार मत ए दिने दि दिन भितरे विशेष भाव रे प्रथमे तो कहा जाउथला गोटे भयावहता देखिबा को मिलि पारे किंतु एबे कहा जाउ छे अन्य अभाव रे रिएक्शन हेई थई पारे पानी पाकर यादर किछ भूमिका रहु छे कि आमे बहुते जगह रे देखु छे एबे पर्यंत भी दुई मत रहिछि केते जन कहउछन्ति भारतर क्लाइमेट तापमात्रा आउ ह्यूमिडिटी आर्द्रता एई इन्फेक्शन को कमेबार साहाय्य करि पारे किंबा केते जन कहउछन् ना यार किछि प्रभाव नै तबे एतिकि निश्चित जे बहुत अधिक गरम रे जेमति आमर एबेठु 40 डिग्री पखैलानी एतिकि रे आमर एटलिस्ट मैन टू मैन ट्रांसमिशन सेटा कमि जिवो किंतु वायरस जे पूरा मरि जिवो
ସେଇଟା ଟିକେ ସନ୍ଦେହ ଭିତରେ ଅଛି, କାରଣ ଏଇଟା ଗୋଟେ ନୂଆ ଭାଇରସ, ଏହାର କେମିତି ପ୍ୟାଟର୍ନ ହେଉଛି, କେଉଁ ଆଡ଼କୁ ଯାଉଛି, କେଉଁ ଦିଗକୁ ଯାଉଛି, ତାକୁ ଆମେ ବହୁତ କେୟାରଫୁଲି ଅବଜର୍ଭ କରିବାକୁ ପଡ଼ିବ। ଏବେ ଯଦି ମୁଁ ହଠାତ୍ କହିଦେବି ନାଇଁ ଖରା ପଡ଼ିଲା ଏଥର ଆଉ କିଛି ଡର ନାହିଁ, ହୁଏତ ଲୋକ ଆରାମସେ ଲକ୍ଡାଉନ୍ରୁ ବାହାରି ଆସିକି ତାଙ୍କୁ ବୁଲାବୁଲି କରିବେ, କିନ୍ତୁ ସେଭଳିଆ ମତାମତ ଦେବାକୁ ମୁଁ ନିଜକୁ ଏବେ ପାଇଁ ଯୋଗ୍ୟ ବୋଲି ଭାବୁନି। ଏବେ ପର୍ଯ୍ୟନ୍ତ ଦୁଇ ମତ ରହିଛି। ତେବେ କମ୍ୟୁନିଟି ଟ୍ରାନ୍ସମିସନରେ ଗୋଟେ ଶିଥିଳତା ଦେଖିବାକୁ ମିଳୁଛି, କିନ୍ତୁ ଇଏ ବି ପ୍ରମାଣ ହେବ ବା ସତ ବୋଲି କିଛି ତାର ପ୍ରମାଣ ନାହିଁ। ଏବେ ଆମ ସହିତ ଜଣେ କଲର ଅଛନ୍ତି, ଜଟଣୀରୁ ସୁରେନ୍ଦ୍ର ଅଛନ୍ତି ଆମ ସହିତ। ହ୍ୟାଲୋ। ହଁ ମ୍ୟାଡମ, ଗୁଡ ଆଫଟରନୁନ। କୁହନ୍ତୁ ମ୍ୟାଡମ, ମୁଁ ଜାଣିବାକୁ ଚାହୁଁଛି। ହ୍ୟାଲୋ, କୁହନ୍ତୁ କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ। ମୁଁ ଶୁଣିପାରୁଛି। ଆଜ୍ଞା ଆଜ୍ଞା, କୁହନ୍ତୁ। ହଁ, ମୁଁ ଜାଣିବାକୁ ଚାହୁଁଛି ମ୍ୟାଡାମ କି ଇଏ ଯୋଉ ଭାଇରସ ଆମର COVID-19, ମୁଁ ଜଣେ ଫାର୍ମାସି ସେକ୍ଟରରୁ ଅଛି, ହେଲା, ତ ଏଇ ଯୋଉ COVID-19 ଅଛି ଆମର, ହ୍ୟାଲୋ, ଏଇ ଯୋଉ COVID-19 ଅଛି, କୁହନ୍ତୁ, ଶୁଣୁଛି। ଆଜି ଯାଏଁକେ ଆପଣ ମାନେ କନଫର୍ମ ହେଲେଣି କି ଏଇଟା ମ୍ୟାନମେଡ୍ ନା ଗଡମେଡ୍? ହଁ, ଏଇ ଯୋଉ COVID-19 ଏଇଟା ମତେ ଟିକେ କନଫର୍ମ କରିବେ? ନା, COVID-19 ଏପର୍ଯ୍ୟନ୍ତ ଦେଖନ୍ତୁ, ହ୍ୱାଟ୍ସଆପ୍ ମେସେଜ ଆଉ ଫେସବୁକ୍, ଲିଙ୍କଡ଼ିନ୍, ଯୋଉଠି ବି ଯିବେ ଆପଣ ଦି ତିନି ପ୍ରକାରର ଭ୍ୟୁଜ୍ ପାଇବେ। କିଏ କହୁଛି ଯେ ଏଇଟା ଚିମେରା, ଗୋଟେ କିଏ କହୁଛି ନ୍ୟାଚୁରାଲି ଦିଟା ଭାଇରସ ମିଶିକି ବ୍ୟାଟ୍ ମାନେ ଆପଣଙ୍କର ବାଦୁଡ଼ିରେ ହୁଏତ ଚିମେରା ଫର୍ମ ହେଲା। ଚିମେରା ମାନେ ବୁଝୁଥିବେ ଗୋଟେ ହାଇବ୍ରିଡ୍ ଭାଇରସ, ଆଉ ତାପରେ ତାର ପୋଟେନ୍ସିଆଲ ଥିଲା, ସେ ପାଙ୍ଗୋଲିନ୍କୁ ବି ଆଫେକ୍ଟ କରିଛି ଆଉ ଅନ୍ୟାନ୍ୟ ଜୀବଜନ୍ତୁକୁ ବି ଆଫେକ୍ଟ କରିବା ସହିତ ମ୍ୟାନ୍କୁ ଟ୍ରାନ୍ସମିଟ୍ କଲା। କିନ୍ତୁ ମ୍ୟାନ୍କୁ ଟ୍ରାନ୍ସମିଟ୍ କଲା ପରେ ଦେଖାଯାଉଛି ଯେ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ହେଲା। ଏବେ ତାର ସୋର୍ସ ତା ଖୋଜିବା ପାଇଁ ବହୁତ ଲୋକ ଅଛନ୍ତି, ଡାକ୍ତରମାନେ ସେ ବିଷୟରେ ମତାମତ ପକ୍କା ମତାମତ ନଦେଲେ ହିଁ ଭଲ, କାରଣ ଆମେ ଅବା କ'ଣ ଜାଣିଛେ, ଯାହା ପଢ଼ାପଢ଼ିରୁ ଆମେ ଜାଣୁଛେ ସେତିକି, କିନ୍ତୁ ଏଇଟା କିଏ କଲେ ସେଇଟା ଉପରେ ବି ଦୁଇ ମତ ହିଁ ରହିଛି। ପ୍ରଫେସର ଆଚାର୍ଯ୍ୟ, ଆମେ ଟିକେ ବର୍ତ୍ତମାନ ମୂଳକୁ ଯିବା। ଯେତେବେଳେ ଗୋଟେ ଗୋଟେ କରୋନା ଭାଇରସ ଭାଇରସଟେ ଉତ୍ପତ୍ତି ହେଉଛି, ତାପରେ ସେଟା ଆଜ୍ଞା କେମିତି କାମ କରୁଛି? ଆପଣ ଚାଇନାରେ ଦେଖିଲେ, ବର୍ତ୍ତମାନ ୟୁଏସ୍ଏରେ ହଉ କିମ୍ବା ସ୍ପେନ୍ରେ ହଉ କିମ୍ବା ଅନ୍ୟ କେଉଁ ଜାଗାରେ, ଇଟାଲୀରେ ଆପଣ ଦେଖୁଛନ୍ତି କେମିତି ସ୍ପ୍ରେଡ୍ କରୁଛି, ବର୍ତ୍ତମାନ ଇଣ୍ଡିଆ ଭଳି କଣ୍ଟ୍ରିରେ ବି ଆପଣ ଦେଖୁଛନ୍ତି, ଇଏ ଯୋଉ ସମୟ ଅବଧିକୁ ନେଇକରି ତାର ଯୋଉ ପରିବର୍ତ୍ତନ ଆସୁଛି ତାକୁ ଟିକେ ସରଳ ଭାଷାରେ ବୁଝାଇବେ ଆମକୁ। ହଁ, ମୁଁ ପୁଣି ଆଉ ଥରେ କହିବି ସେଇ ମ୍ୟୁଟେସନ କଥା, କାରଣ ଚାଇନାରେ ଯୋଉ ଭାଇରସ ମିଳିଲା ତାର ଜେନେଟିକ୍ ମେକଅପ୍ ମାନେ ତାର ଜିନ୍ ସବୁ ଇଟାଲୀ ଆଉ ୟୁକେର ଷ୍ଟ୍ରେନ୍ଠୁ ଟିକେ ଡିଫରେଣ୍ଟ ରହିଲା। ଆଇସଲ୍ୟାଣ୍ଡରେ ସେମାନେ ଦେଖିଲେ ଯେ 40 ପ୍ରକାର ମ୍ୟୁଟେସନ୍ ମିଳୁଛି, ତେଣୁ ବିଭିନ୍ନ କଣ୍ଟ୍ରିରେ ବିଭିନ୍ନ ଇଣ୍ଟେନ୍ସିଟିର ଭିରୁଲେନ୍ସ ଦେଖାଯାଉଛି, ମାନେ ଇଣ୍ଟେନ୍ସିଟିଟା କମ୍ ବେଶୀ ହେଉଛି ବି କଣ୍ଟ୍ରି ଟୁ କଣ୍ଟ୍ରି। ତେଣୁ ଏ ବିଷୟରେ ଭାରତକୁ ଆସିଲା ପରେ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମର କ୍ୟାଜୁଆଲିଟି ବହୁତ କମ୍ ଅଛି, 29 ମାତ୍ର, ଆଉ ଆମେ ଦେଖୁଛେ ଯେ ପ୍ରାୟତଃ ଏଜେଡ୍ ଲୋକମାନେ ଡେଥ୍ ଫେସ୍ କରୁଛନ୍ତି, ଆଉ ପ୍ରାୟତଃ ବାହାର ବିଦେଶରୁ ଫେରିଥିବା ଲୋକ ହିଁ ପାଉଛନ୍ତି। ଆମର ଓଡ଼ିଶାର ଯେଉଁ 3 ଜଣ ଅଛନ୍ତି ତା ଭିତରୁ 2 ଜଣ ଷ୍ଟେବୁଲ୍ ଅଛନ୍ତି ବୋଲି ଏମ୍ସ ଡାଇରେକ୍ଟର ବି ଆନାଉନ୍ସ କରିଛନ୍ତି, ଆଉ ତୃତୀୟ ଲୋକଙ୍କର ଷ୍ଟାଟସ୍ ବିଷୟରେ ମୁଁ ଏବେ ଜାଣିନି। ଜଗନ୍ନାଥ ଅଛନ୍ତି, ଆଉ ଜଣେ କଲର ଜଗତସିଂହପୁରରୁ ଆମକୁ କଲ କରିଛନ୍ତି। ହ୍ୟାଲୋ। ହଁ ମ୍ୟାଡମ ନମସ୍କାର, କୁହନ୍ତୁ। ହଁ, ମୁଁ ଏ ପରିବାର କରୋନା ନେଇକି ତାକୁ ଟିକେ କମେଇ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ ମ୍ୟାଡମ, ଜଗଦୀ ମ୍ୟାଡମ ନମସ୍କାର। ନମସ୍କାର, କୁହନ୍ତୁ। ଏଇ ଯୋଉ ପରିବାର ଯୋଉ କରୋନା ନେଇକି, ହଁ, ଜଗତସିଂହପୁର ବାହାର ଲୋକ ଯୋଉ ଆସିଲେ କରୋନା ନେଇକି, ତ ମନ୍ଦ କି ଇଏ ତାଙ୍କ ବିଷୟରେ ଆମର ଚାହିଁବାକୁ ଚାହୁଁଛୁ, କୋଉ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି? ବାହାର ଯୋଉ ମାନେ ଆସିଲେ, ବାହାର ଲୋକ ଆସିଲେ ତାଙ୍କୁ ଭିତରକୁ ଏଣ୍ଟ୍ରି କରିବୁ କି ନା, ସେ ବିଷୟରେ ଟିକେ ଆମେ ବୁଝିବା ମ୍ୟାଡମ ଚାହୁଁଛୁ। ଜଗତ ମ୍ୟାଡମ, ଇଏ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ପଚାରିଛନ୍ତି, ମାନେ ଆପଣ ଯିବା ପାଇଁ ଚାହିଁବି ପ୍ରଫେସର ଆଚାର୍ଯ୍ୟ ଆପଣଙ୍କ ପାଖକୁ, ଯେ ଇଏ ମାନସିକତାକୁ ନେଇ ଏଇଟା ବି ଜାଣିବା ଦରକାର, ଆପଣ ଟିକେ କୁହନ୍ତୁ। ହଁ ନିଶ୍ଚୟ,
ଆମେ ଏନି ପର୍ସନ୍ ଆମର ଯେଉଁମାନେ ବି ଏଇ ରିସ୍କ କଣ୍ଟ୍ରିରୁ ଆସିଛନ୍ତି ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ଆମେ କରିଛୁ, ହୋମ୍ କ୍ୱାରେଣ୍ଟାଇନ୍ କରିବାକୁ କୁହାଯାଇଛି। ଯଦି ସେମାନେ ସେଇ 14 ଦିନ ଭିତରେ କିଛି ସିମ୍ପଟମ୍ସ ଡେଭଲପ୍ କଲେ, ଯେମିତି କାଶ, ଛିଙ୍କ ଆଉ ୱିକ୍ ଲାଗିବା, ମାନେ ଦେହ ହାତ କସମସ ହେବା ଆଉ ଏବେ ବି ମାନେ ଆପଣଙ୍କର ଶ୍ୱାସକଷ୍ଟ, ମେନ୍ଲି ସେ ଯେଉଁ ବ୍ରେଥଲେସନେସ୍, ଏସବୁ ସିମ୍ପଟମ୍ ଡେଭଲପ୍ କଲା ମାନେ ସାଙ୍ଗେ ସାଙ୍ଗେ ଯଦି ଆପଣ ନେଇଯାଉଛନ୍ତି ହସ୍ପିଟାଲକୁ, ସେଠି ଡାକ୍ତରମାନେ ଯଦି ସନ୍ଦେହ କଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପଠାଇବେ ସେଣ୍ଟରକୁ ଯେଉଁଠି ଏଇ COVID-19 ପାଇଁ ଟେଷ୍ଟିଂ ହେଉଛି। ତ ଆମର କର୍ତ୍ତବ୍ୟ ହେଉଛି ଯିଏ ବି ଆପଣଙ୍କ ଆଖପାଖରେ ଆସୁଛନ୍ତି ଏଇଭଳିଆ ଆପଣ ଜାଣୁଛନ୍ତି ଆପଣଙ୍କ ଜାଣତରେ, ସେମାନଙ୍କୁ ଅନୁରୋଧ କରନ୍ତୁ, ସେମାନଙ୍କର ପୁଅ ହେଉ ଝିଅ ହେଉ କିମ୍ବା ଇଭିନ୍ ସେମାନେ ନିଜେ ହୁଅନ୍ତୁ, 14 ଦିନ ପର୍ଯ୍ୟନ୍ତ ଘର ଭିତରେ ରହିବେ, କାହା ସହିତ ମିଳାମିଶା କରିବେ ନାହିଁ। ଏଇ ଯେଉଁ ସଙ୍ଗରୋଧ କରି ରହିଲେ ଆମର ଇନ୍ଫେକ୍ସନ୍ଟା ଯଦି ବି ବାଇଚାନ୍ସ ଥିବ କେବଳ ତାଙ୍କଠି ରହିଯିବ, ଆଉ କାହାକୁ ବ୍ୟାପିବନି, କାରଣ ସେମାନଙ୍କ ଅଜାଣତରେ ସେମାନେ ଘର ଲୋକଙ୍କୁ ଛୁଇଁଲେ, ଘର ଲୋକ ବାହାରେ ଆସିନା ଆଉ କାହାକୁ ଛୁଇଁଲେ, ଆପଣ ଜାଣିନଥିବେ ସେ 14 ଦିନ ଭିତରେ ସେ କେତେ ଲୋକଙ୍କୁ ସଂକ୍ରମିତ କରିଦେଇପାରିବେ। ତେଣୁ ସେହି କାରଣରୁ ତାଙ୍କୁ ଦୂରେଇକି ରଖିବା ଦରକାର। ଆଉ ଯଦି କାଶ ଛିଙ୍କ ଆଦି ହେଉଛି ତାହେଲେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ବରଗଡ଼ରୁ, ବର୍ତ୍ତମାନ ଆମକୁ ଅଶ୍ୱିନୀ ଫୋନ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ପଚାରନ୍ତୁ। ଅଶ୍ୱିନୀ, ଆପଣ ଯଦି ଶୁଣିପାରୁଛନ୍ତି ଅନୁରୋଧ କରିବି ଯେ ଗୋଟିଏ ବାକ୍ୟରେ ପ୍ରଶ୍ନଟା ପଚାରି ଦିଅନ୍ତୁ, ମଝିରେ ଅଟକିବେ ନାହିଁ, ଆମେ ଆପଣଙ୍କୁ ଶୁଣିପାରୁଛୁ। ହଁ, ଜାଗୃତି ମ୍ୟାଡମ୍, ଗୁଡ୍ ଆଫ୍ଟରନୁନ୍। ମ୍ୟାଡମ୍, ଗୁଡ୍ ଆଫ୍ଟରନୁନ୍ ମ୍ୟାଡମ୍, କୁହନ୍ତୁ। ଆଜ୍ଞା, ମୁଁ ଶୁଣିପାରୁଛି ମ୍ୟାଡମ୍। ଆଉ ମ୍ୟାଡମ୍ ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଫ୍ରୁଟ୍ସ କହୁଛନ୍ତି ଫ୍ରୁଟ୍ସ ବିକ୍ରି ହେବ। ହ୍ୟାଲୋ ମ୍ୟାଡମ୍, କଣ ପ୍ରଶ୍ନ? ହଁ ମ୍ୟାଡମ୍, ଆଚ୍ଛା ମ୍ୟାଡମ୍, ଫଳ ଦୋକାନୀ ଗଲେ ବି ତ ମ୍ୟାଡମ୍ ଆଣିକି ଧୋଇଦେଲେ ବି ତ ହେବନି, ସେଥିରେ ବି ତ ଭାଇରସ୍ ହେବାର ବହୁତ ଚାନ୍ସେସ୍ ଅଛି। ଇଏ ଆଉ ଗୋଟେ ଭଲ ପ୍ରଶ୍ନ ପ୍ରଫେସର ଆଚାର୍ଯ୍ୟ, ପନିପରିବା ହଉ ଫଳମୂଳ ହଉ ଯୋଉଟା ଆମେ ଖାଉଛେ, ତାକୁ କେମିତି ଘରକୁ ଆଣିକିରି କଣ କରାଯିବ? ନାଇଁ ଦେଖନ୍ତୁ, ଭାଇରସ୍ଟା ଡିଫରେଣ୍ଟ ଡିଫରେଣ୍ଟ ସର୍ଫେସ୍ରେ ଅଲଗା ଅଲଗା ସମୟ ଅବଧି ପର୍ଯ୍ୟନ୍ତ ରହିପାରେ। ଯେମିତି ଆପଣଙ୍କର ଛିଙ୍କିଦେଲେ ଡ୍ରପଲେଟ୍ରେ ଏୟାର୍ରେ 3 ଘଣ୍ଟାରୁ ଆପଣଙ୍କ ପ୍ଲାଷ୍ଟିକ୍ ସର୍ଫେସ୍ରେ 3 ଦିନ ପର୍ଯ୍ୟନ୍ତ ରହିପାରୁଛି। ସେଇଭଳି ଫଳମୂଳରେ ଆପଣ ଧୋଇଦେଲେ, ଭଲକିରି ଯଦି ଧୋଇ ଦେଉଛନ୍ତି ଆଉ ନିଜର ହାତ ମୁହଁ ଆଦି ସବୁ ଭଲକିରି ପରିଷ୍କାର କରି ଧୋଇ ଦେଉଛନ୍ତି ବାହାରୁ ଆସିଲା ପରେ, ତାହେଲେ ଆପଣ ପ୍ରାୟତଃ ସଂକ୍ରମଣ ମୁକ୍ତ। ତେଣୁ ଆପଣ ଖାଦ୍ୟ ପଦାର୍ଥ ଏମିତି ସବୁ ଜିନିଷକୁ ଆପଣ ଧୁଆଧୋଇ ତ କରିପାରିବେନି, ତେବେ ଦେଖୁଥିବେ ଯେ ଦୋକାନୀମାନେ ବି ନିଜେ ଗ୍ଲୋଭ୍ସ ପିନ୍ଧିକିରି ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ପ୍ରାୟତଃ ସମସ୍ତେ ସେଇ ଆଇସୋଲେସନ୍ରେ ହିଁ ରହୁଛନ୍ତି। ତେଣୁ ଯଦି ନିଜ ନିଜ ଘରକୁ ପନିପରିବା ଆସିଯାଉଛି ତାପରେ କଣ କରାଯିବ? ଘରେ ଆମେ କଣ କରିପାରିବା ଯେ ନିଜ ଭିତରେ ଗୋଟେ ଆଶ୍ୱାସନା ଆସିବ, ଅନ୍ତତଃ ଆମେ ସୁରକ୍ଷିତ ଅଛୁ? ହଁ, ନାଇଁ ବହୁତ ଭଲକିରି ଧୋଇପାରିବେ ଆପଣ, ସାବୁନରେ ଧୋଇବା ଦରକାର ନାହିଁ, ବହୁତ ଭଲକିରି ପାଣି ତଳେ ଦେଖାଇକିନା ଧୋଇଲେ ବି ସେ ଭାଇରସ ସେଇ ସର୍ଫେସ୍ରେ ରହିବାର ଏମିତି କୌଣସି ଏଭିଡେନ୍ସ ନାହିଁ, ଆଉ ନିଜ ହାତ ଫାତ ଭଲକିରି ଧୋଇବେ, ସେତିକି ଦରକାର। ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହିତ ସିଦ୍ଧେଶ୍ୱର ବର୍ତ୍ତମାନ ଆମକୁ କଲ୍ କରିଛନ୍ତି। ହ୍ୟାଲୋ, ଜାଗୃତି ମ୍ୟାଡମ୍, ନମସ୍କାର। ନମସ୍କାର, କୁହନ୍ତୁ। ନମସ୍କାର, କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ, ସିଧା ପ୍ରଶ୍ନଟି ପଚାରି ଦିଅନ୍ତୁ। ମ୍ୟାଡମ୍ ନମସ୍କାର, ଶୁଣନ୍ତୁ, ମୁଁ କ୍ୱେଶ୍ଚନ୍ କରିବାକୁ ଚାହୁଁଛି। ଆକ୍ଚୁଆଲି ମୋର ଗୋଟେ ମାନେ ବହୁତ ପୁରୁଣା ଡିଜିଜ୍ ରହିଛି, ଯୋଉଟା ଥଣ୍ଡା ଆଲର୍ଜିକ୍ ଯୋଉଟା, ତ ସେଇଟା ମୁଁ ପ୍ରତ୍ୟେକ ଦିନ ମ୍ୟାଡମ୍ଙ୍କୁ ପଚାରୁଛି, ପ୍ରତ୍ୟେକ ଦିନ ମୁଁ ଗୋଟେ ଟାବ୍ଲେଟ୍ ତା ପାଇଁ ଖାଉଛି, ଯୋଉଟାକି ଆମର ରହୁଛି ଲାଭେଟା ଏମ୍ ଗୋଟେ ଟାବ୍ଲେଟ୍ ଖାଉଛି, ଆଲୋପାଥିକ ମେଡିସିନଟା, ତ ସେଇଟା ଯେତେବେଳେ ମୁଁ ଡିସକଣ୍ଟିନ୍ୟୁ କରୁଛି କିଛି ଦିନ ତିନି ଦିନ ପରେ ମୋତେ ଥଣ୍ଡା ଆସିଯାଉଛି, ତ ସେଇଟା କିଛି ପ୍ରୋବ୍ଲେମ୍ କରିବ କି? ଯଦି ଥଣ୍ଡାଟା ମୋର ଏମିତି କଣ୍ଟିନ୍ୟୁ ରହେ, ସେଟା ମାନେ ବର୍ତ୍ତମାନ ଯୋଉ ଡିଜିଜ୍ ଚାଲିଛି ତା ଉପରେ କିଛି ପ୍ରୋବ୍ଲେମ୍ କରିପାରେ କି ମ୍ୟାଡମ୍? ଥଣ୍ଡା ରହୁଛି ନା କେବଳ କାଶ? ନା କାଶ ନାହିଁ, କେବଳ ଥଣ୍ଡା ରହୁଛି ଆଉ ପ୍ରବଳ ଥଣ୍ଡା ରହୁଛି, ଛିଙ୍କ ବହୁତ ଆସୁଛି। ପ୍ରଫେସର ଆଚାର୍ଯ୍ୟ, ଆପଣ ତ ମାନେ ଆଲର୍ଜିକ୍ ରେସ୍ପନ୍ସଟା ରହିଛି, ଆଲର୍ଜିକ୍ ରେସ୍ପନ୍ସ ରହିଛି, ତେଣୁ ଏଇ ଯୋଉ ଭାଇରସର ରେସ୍ପନ୍ସରେ ବି ଆମର ଇମ୍ୟୁନ୍ ସିଷ୍ଟମ୍ଟା ଫାଇଟ୍ କରିବାକୁ ବହୁତ କିଛି ମାନେ ମାନେ ବହୁତ କିଛି କ'ଣ କହିବେ ଏଜେଣ୍ଟ ସବୁ ଛାଡ଼େ, ତେଣୁ ସେଇ ପାଖାପାଖି, ତେଣୁ ଆପଣ ନିଜକୁ ବହୁତ ହି କଣ୍ଟ୍ରୋଲ୍ କରି ବେଶୀ ବାହାରକୁ ଯାଆନ୍ତୁ ନାହିଁ ଏଇ ସମୟରେ, ଅନ୍ତତଃ ମାନେ ଇନ୍ଫେକ୍ସନ୍ ଟାଇମ୍ଟାକୁ ଆଭଏଡ୍ କରନ୍ତୁ ବାହାରକୁ ଯିବାକୁ, N95 ମାସ୍କ ପିନ୍ଧନ୍ତୁ, ଆଉ ପ୍ରାୟତଃ ମାନେ ଘରେ ରହିକି ଏଇ ଲକ୍ଡାଉନ୍ ପିରିୟଡ୍ ତ ଆଟ୍ଲିଷ୍ଟ ନିଶ୍ଚୟ ରହିବେ,
ତାପରେ ବି ଯତ୍ନ ନିଅନ୍ତୁ, କାରଣ ଆପଣ ଟିକେ ସସେପ୍ଟିବଲ କ୍ୟାଟେଗୋରିରେ ହିଁ ଅଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପୁରା ବିଶ୍ୱର ସ୍ଥିତି ଯେଉଁ ଦେଖିବା, କାହିଁକି ହଠାତ୍ କି ଅଣାୟତ ହେଇଯାଉଛି କୋଭିଡ୍ 19, ଏତେ ଭୟ କ'ଣ ପାଇଁ, ଏବଂ ଏଇ ଯେଉଁ 21 ଦିନିଆ ରହିଛି, ଗୋଟେ ଚେନ୍ ରହିଛି କି, ଏଇଟା କେମିତି କ'ଣ କାମ କରୁଛି? ଏଇ ଯେଉଁ ମାନେ ଆମର ମେନ୍ କଥା ହେଉଛି, ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ। ଆମର ୟା ପୂର୍ବରୁ ଯେତେ ପାଣ୍ଡେମିକ ହେଇଥିଲା, ଯାହା ଏପିଡେମିକ ଆପଣ ଶୁଣିଥିଲେ, ମର୍ସ ହଉ, ସାର୍ସ ହଉ, ୟା ପୂର୍ବରୁ ଯାହା ବି ଆସୁଥିଲା, ସେସବୁ ମଝିରେ ଗୋଟେ ପଶୁ ପକ୍ଷୀ କିଛି ଗୋଟେ ରହୁଥିଲା, କେତେବେଳେ ବାଦୁଡ଼ି, କେତେବେଳେ ଆପଣଙ୍କର ମାନେ ସ୍ୱାଇନ୍ ଫ୍ଲୁ ହେଲେ, ଆପଣଙ୍କର କିମ୍ବା ବାର୍ଡ ଫ୍ଲୁ ହେଲା, ଚିକେନ, ଆପଣ ଚାହିଁଲେ ସେମାନଙ୍କୁ ମାରିଦେଇପାରିବେ କିମ୍ବା ସେମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ରଖିଦେଇପାରିବେ। ତେଣୁ କିନ୍ତୁ ଏଇଟା ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ, ଆପଣ କ'ଣ ଲୋକଙ୍କୁ ମାରିଦେଇପାରିବେ କି? ଲୋକଙ୍କୁ ମାରି ତ ଦେଇପାରିବେନି ନା। ତେଣୁ ଆପଣ ସମସ୍ତେ ଯଦି ବଞ୍ଚି ରହିବାକୁ ଚାହୁଁଛନ୍ତି, ଯାହାକୁ ହେଲା ତାକୁ ଆଇସୋଲେଟ୍ କରି ରଖନ୍ତୁ, ଆଉ ନିଜକୁ ନିଜେ ବଞ୍ଚେଇ ଘର ଭିତରେ ବନ୍ଦ ରୁହନ୍ତୁ। ଏଇ ଲକ୍ଡାଉନ୍ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, ଭଲ ପଦକ୍ଷେପ, ଆଟ୍ଲିଷ୍ଟ ଏଇ ଏକା ସାଙ୍ଗରେ ବହୁତ କରେନ୍ସି ଏକ୍ସଚେଞ୍ଜ, ଏଇ ଯେଉଁ ଟଙ୍କା ଦବା ନେବା କହୁଛନ୍ତି, ଟଙ୍କା ଦବା ନେବା ଟାଇମ୍ରେ ଆମର କଣ୍ଟାମିନେସନ ହେଇପାରିବେ କି ନାହିଁ, ଟିକେ ଚାନ୍ସେସ୍ ଅଛି, ଟିକେ ଚାନ୍ସେସ୍ ଅଛି। ହଁ, ତେଣୁ ଆପଣ ଯେତେବେଳେ କିଣାକିଣି କରିବାକୁ ଯାଉଛନ୍ତି, ଗ୍ଲୋଭ୍ସ ପିନ୍ଧିକିରି ଯାଆନ୍ତୁ, ଜଣିଏ ଲୋକ ବାହାରକୁ ଯାଆନ୍ତୁ, ଯେଉଁ ଡ୍ରେସ୍ ପଟା ପିନ୍ଧୁଛନ୍ତି ସେଇତକ ଆଣି ଆସିକିରି ସାଙ୍ଗେ ସାଙ୍ଗେ ସଫା କରିବାକୁ ଦେଇଦିଅନ୍ତୁ, ଏତିକି ଆପଣ ନିଶ୍ଚୟ କରିପାରିବେ। ଆଉ ଗ୍ଲୋଭ୍ସ ପିନ୍ଧିକିରି ଟଙ୍କା ଦେଣନେଣ କାରବାର କରନ୍ତୁ। ନିହାତି, ଇଏ ଗୋଟେ ବହୁତ ଭଲ ପଏଣ୍ଟ କହିଲେ ପ୍ରଫେସର ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଯେ ଯେତେବେଳେ ଆପଣମାନେ ମାର୍କେଟ ଯାଉଛନ୍ତି, ଯେଉଁଟାକି ଆମେ ଦେଖୁଛୁ ପ୍ରାୟତଃ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବି ଯେଉଁ ଯାଉଛନ୍ତି, ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁ ଦୋକାନୀ ଅଛନ୍ତି, ତାଙ୍କ ପାଇଁ ବି ଗ୍ଲୋଭ୍ସ ବାଧ୍ୟତାମୂଳକ ଭାବରେ ରଖାଯାଉ, କାରଣ ନହେଲେ ଟଙ୍କା ପଇସା ନେଣଦେଣ ସମୟରେ ମଧ୍ୟ, ପନିପରିବା ନେଣଦେଣ ସମୟରେ ମଧ୍ୟ ଏ ଆଶଙ୍କାକୁ ଦୃଢ଼ୀଭୂତ କରିଦେଉଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ, ଉତ୍ତର ପାଇଁ ଧନ୍ୟବାଦ। ଆମ ସହିତ ପ୍ରଫେସର ବିୟତ ପ୍ରଜ୍ଞା ଆଚାର୍ଯ୍ୟ ଥିଲେ, ବାୟୋକେମିଷ୍ଟ୍ରି ପ୍ରଫେସର, ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ, ମତାମତ ରଖୁଥିଲେ, ଏବଂ ଅନେକ ଗୁଡ଼ାଏ ପ୍ରଶ୍ନ ଯାହା ଆମ ଦର୍ଶକଙ୍କ ମନରେ ଅଛି ତାହାର ମଧ୍ୟ ଉତ୍ତର ରଖୁଥିଲେ। ତେବେ ଆସନ୍ତାକାଲି ପୁଣି ଥରେ ଆମେ ଆସିବୁ ଆପଣଙ୍କ ପାଖକୁ କୋଭିଡ୍ 19କୁ ନେଇ ଟିକେ ଟିକେ ପ୍ରଶ୍ନ ଯାହା ଆପଣଙ୍କ ମନରେ ରହିଛି ସବୁ ଗୁଡ଼ାଏ ପ୍ରଶ୍ନ ନେବୁ, ଏବଂ ବିଶେଷଜ୍ଞ ଆଉ ଜଣେ ରହିବେ ଉତ୍ତର ଦେବେ ଆପଣମାନଙ୍କୁ। ତେବେ ଆଜି ସରିଛି ବୁଲେଟିନ୍, ଏଇଠି ରଖୁଛି ଏହାକୁ, ନମସ୍କାର।